ଆଇସି ମୋ ପିଲାକୁ ଧରିକି ବାଡ଼େଇ ମାଡ଼େଇକି ରାସ୍ତା ମଝିରେ କ'ଣ, ମୋର ଆଉ କିଛି କହିବାର ନାହିଁ, ମୋର ଖାଲି ସେ ନ୍ୟାୟ ଟିକେ ଦରକାର। ମୋ ପିଲାର ଇଏ ଗୋଡ଼ ଆଣ୍ଠୁ ଚକି ବି କାମ କରୁନାହିଁ, ଚାଲିପାରୁନାହିଁ, ମୋର ଗୋଟିଏ ବେଳେ ପୁଅ, ମୁଁ କେମିତି ସଂସାରରେ ରହିବି? ଆପଣ ମୋର ସେଇ ଗୋଟିକ ମୁଁ ଖାଲି କାନିଲା କାନି ବତାଉଛି, ମୋ ପିଲାକୁ ମୋତେ କେମିତି ଦାଣ୍ଡରେ ଚଲେଇକି ଛାଡ଼ାନ୍ତୁ। ଆୟୁଷଙ୍କର କ'ଣ ଏଇ ଅନ୍ୟାୟ ଅଛି? ଆଜି ଘେରଉ ଏଇଥିପାଇଁ ହେଉଛି ଯେ ଧଉଳି ପୋଲିସ ନିଜ କମ୍ୟୁନିଟି କମ୍ୟୁନିଟି ଭିତରେ ଯାହା ବି ହେଲା, ତ ଆମେ ଚାହୁଁଥିଲୁ ଶାନ୍ତି ବଜାଇ ରଖିବା ପାଇଁ, ତ ଧଉଳି ପୋଲିସ ନିଜେ ରାଗ ରଖିକିରି ଆମ ମହିଳାମାନଙ୍କୁ, ଆମ ଏବଂ ଯେଉଁ ଭାଇମାନଙ୍କୁ ଆରେ ଗିରଫ କରିଛନ୍ତି, ସେ ଭାଇମାନଙ୍କୁ ରୋଡ଼ ମଝିରେ ବାଡ଼େଇକି ତାଙ୍କୁ ଚଲେଇ ଚଲେଇ ଆଣିଛନ୍ତି, ଆଉ ଆମ ଗାଡ଼ି ଘୋଡ଼ା ସବୁ ଭାଙ୍ଗି ଦେଇଛନ୍ତି। ଆମର ଦାବି ରହୁଛି, ଆମେ ତିନି ଦିନ ଚାରି ଦିନ ହେଲା ମାନେ ଦେଲୁଣୁ ଏଫଆଇଆର, ତ ଆମ କେସ୍ ରେଜିଷ୍ଟ୍ରି କରିକି ଆମକୁ ଏଫଆଇଆର କପି ଦେଇଦିଅନ୍ତୁ। ଆମେ କେସ୍ ରେଜିଷ୍ଟ୍ରି କରିକି ଆମ ଏଫଆଇଆର କପି ଦେଇଦେଲେ ଆମେ ଏଇଠୁ ପଳେଇବୁ। ଆମର ଯେଉଁ ପର୍ଯ୍ୟନ୍ତ ଆମ କେସ୍ ରେଜିଷ୍ଟ୍ରି କରିକି ଏଫଆଇଆର କପି ଦେଇନାହାନ୍ତି, ଆମେ ଏପର୍ଯ୍ୟନ୍ତ ଏଇ ଥାନାରୁ।